ସଜନା ଗଛରୁ ବାହାରୁଛି ରକ୍ତ। ଏ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମେଶ୍ୱର ପାଟଣାରେ। ଭୁବନେଶ୍ୱର ସ୍ଥିତ ବ୍ରହ୍ମେଶ୍ୱର ପାଟଣାରେ ଗୋଟେ ସଜନା ଗଛରୁ ରକ୍ତ ବାହାରୁଛି ବୋଲି କେତେ ଲୋକ ଦେଖିଥିଲେ। ଆଉ ଦେଖିବା ପରେ ସେଠି ଭଗବାନଙ୍କୁ ବିଶ୍ୱାସ କରି ପୂଜା ଅର୍ଚ୍ଚନା ବି କରି ଚାଲିଲେ। କେଡ଼େ ଅନ୍ଧବିଶ୍ୱାସୀ ଏ ଲୋକମାନେ। ସଜନା ଗଛରୁ ରକ୍ତ ତ ବାହାରୁଥିଲା ସତ, କିନ୍ତୁ ସେଇଟା ରକ୍ତ ନଥିଲା, ସେ ଥିଲା ସଜନା ଗଛର ଅଠା। ନାଲି ନାଲି ଦେଖାଯାଉଥିବାରୁ ଲୋକମାନେ ତାକୁ ସଜନା ଗଛରୁ ରକ୍ତ ବାହାରୁଛି ବୋଲି କହି ସବୁ ଲୋକଙ୍କୁ ଡାକି ଦେଖାଉଥିଲେ। ଇଏ ହେଉଛି ଆଜିକାଲିର ଅନ୍ଧବିଶ୍ୱାସୀ ଲୋକ। ରହୁଛି, ନମସ୍କାର।